ପ୍ରିୟର ଆଞ୍ଜଲି, ବହୁତ ଦିନରୁ ମନ ଭିତରେ ସାଇତି ରଖିଥିବା କଥାକୁ ତମ ଆଗରେ ରଖିବା ପାଇଁ ଚେଷ୍ଟା କରିଛି। ଏଇଟା ମୋର ପ୍ରଥମ ଚିଠି ନୁହଁ, ମୁଁ ବହୁତ ଥର ଚିଠି ଧରି ତମ ସାମ୍ନାକୁ ଯାଇଛି, କିନ୍ତୁ କେବେ ସାହସ କରି ଦେଇପାରିନି। ଆଉ ଏଇ ଚିଠିକୁ ବି ଦେଇପାରିବି କି ନାହିଁ ଜାଣିନି। ଆଉ ଏଇ ଚିଠିରେ ଲେଖିଥିବା ପ୍ରତିଟି ଶବ୍ଦ ଶବ୍ଦ ନୁହଁ, ଏହା ମୋର ମନର ଭାବନା। ଆଉ ମୋର ଏଇ ଭାବନା ତମ ହୃଦୟକୁ ସ୍ପର୍ଶ କରିପାରିବ କି ନାହିଁ ତାହାର ଆଜି ଏ ପରୀକ୍ଷା। କ'ଣ ଏମିତି ହୁଅନ୍ତାନି ମୁଁ ଚିଠି ଦେବା ଆଗରୁ ତମେ ମୋ ଚିଠି ନେଇଯାଆନ୍ତ, ମୁଁ କହିବା ଆଗରୁ ତମେ ସବୁ ଶୁଣିପାରନ୍ତ, ଆଉ ମୋ ଆଖି ଦେଖି ସବୁ ବୁଝିପାରନ୍ତ। ପ୍ରେମ ଚୈତାଳି ବହିଲା କି ଆଉ ତମ ସାଥେ ଥରେ ଭେଟ ହଉ ହଉ। ପ୍ରେମ ଚୈତାଳି ବହିଲା କି ଆଉ ତମ ସାଥେ ଥରେ ଭେଟ ହଉ ହଉ। କି ଜାଣିଥିଲା ହବ ଏମିତି ଦିନେ, ଘଡ଼ି କି ଘଡ଼ି ତ ଖାଲି ପଡ଼ିବ ମନେ। ମୁହା ମୁହି ଦେଖା ହେଲେ ମୁହା ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଯାଉଛ। ମୁହା ମୁହି ଦେଖା ହେଲେ ଦେହରେ ଦେହ ବାଜିଛି କି ନାଇଁ କେମିତି କୁହ, ଗଲରେ ଲାଜି ସଫା ସଫା କହିବ କି ମତେ, ତମକୁ ଭଲ ଲାଗେ ମୁଁ କେତେ। ପୁଲିରେ ଚକା ଜହ୍ନ ମୁହ ତମର, ତୋଳି ଧରିବାକୁ ଇଚ୍ଛା ଥରେ ଦି ଥର। ପାପୁଲିରେ ଚକା ଜହ୍ନ ମୁହ ତମର, ତୋଳି ଧରିବାକୁ ଇଚ୍ଛା ଥରେ ଦି ଥର। ଥରୁଟେ ଦେଖାରେ କାହିଁ ମୋ ଠୁଲୁ ଚ ମୁହା ମୁହି ଦେଖା ହେଲେ ମୁହା ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଯାଉଛ। ମୁହା ମୁହି ଦେଖା ହେଲେ ଇଶାରାରେ କହୁଛ, ଗୋଟେ ବୋଲି ମନ ମୋର ଦୋହଲି ଦଉଛ। ହସରେ ହୀରା ଦିଅ ତମେ ବିଞ୍ଚି, ଏବେ ମୋତେ ଖବର ମିଳିଛି ଏ
ते भलो भलो जो मनुह लगी गल छड़ी बनी मोह आखी ठारु बेसी बोधे मन गला चिन्ही तम बिना भलो काई केहि बिलागुनी आखी ठारु बेसी बोधे मन गला चिन्ही तम बिना भलो काई केहि बिलागुनी जोठी देखिले सेठी मोहा मोही देखा हेले मोहा पोती दोच किछि दूर गले काई बोली बोली जाऊच मोहा मोही देखा हेले इशारा रे कहूच गोटी बोली मन मोर दुहले दोच हेलो व्यूअर्स फाइनली वीडियो आसारछि वीडियो टी केमती लागला हमको कमेंट सेक्शन ने जणाइबे वीडियो को लाइक करिवे और बहु मात्रा रे शेयर करिवे जेमति कि समस्तक पाखरे वीडियो टी पहुचिबो आ ओडिसा रेकॉर्ड्स चैनल को सब्सक्राइब करिवे तासे त घंटी टा को भी बजाई देबे थैंक यू।